ତୋକେ ଓଡ଼ିଆ ଆସି ତେଲୁଗୁ ଅସ୍ତାଦି ଓଡ଼ିଆ ଅସ୍ତାଦି କୋଟିଆର କଟୁ ସତ୍ୟ ସୀମାରେ ଅସୁରକ୍ଷିତ ଓଡ଼ିଆ ଭାଷା ପଡ଼ୋଶୀ ଆନ୍ଧ୍ରର ରାଜ ଚୁପ୍ ଓଡ଼ିଶା କୋଟିଆରେ ଅସୁରକ୍ଷିତ ସୀମା ଅସୁରକ୍ଷିତ ଓଡ଼ିଆ ଅସ୍ମିତା ଓଡ଼ିଶା ମାଟିରେ ବି ଓଡ଼ିଆ ଭାଷାକୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର ଆନ୍ଧ୍ରର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆଗରେ ହାତ ଟେକି ଦେଲେ କି ଓଡ଼ିଶା ସରକାର ସୀମାନ୍ତ ଗାଁ ନେରେଡ଼ି ବାଲ୍ସା ଏବଂ ଆର୍ଜୁ ବାଲ୍ସାରେ ଅନେକ ଓଡ଼ିଆ ସ୍କୁଲରେ ତାଲା ଅନ୍ୟପଟେ ଯେଉଁଠି ଓଡ଼ିଆ ସ୍କୁଲ ବନ୍ଦ ସେଠି ଆନ୍ଧ୍ର ସ୍କୁଲରେ ଓଡ଼ିଆ ପିଲା ଆଶ୍ଚର୍ଯ୍ୟର କଥା ଓଡ଼ିଶା ମାଟିରେ ଆନ୍ଧ୍ର ସ୍କୁଲ ଖୋଲିବାକୁ ଅନୁମତି ଦେଲା କିଏ କାହା ଚାପରେ ଚୁପ୍ କୋରାପୁଟ ଜିଲ୍ଲା ପ୍ରଶାସନ ତୋକେ ଓଡ଼ିଆ ଆସି ତେଲୁଗୁ ଅସ୍ତାଦି ଏନ୍ତା ଚାଦୁକୁ ନାନ ତିନି କ୍ଲାସ ଓଡ଼ିଆ ନା ଯେତେବେଳେ ଗୋଟେ ଶାସନ କଳ ଯେତେବେଳେ ତାର ଭାଷା ତାର ସାହିତ୍ୟ ତାର ସଂସ୍କୃତି ତାର ମାଟି ସେ ପ୍ରତି ସଚେତନ ହୋଇ କେବଳ ଭୋଟ ସର୍ବସ୍ୱ ହୁଏ ତାହେଲେ ଇ ଭାଗ୍ୟର ବିଡ଼ମ୍ବନା ରାଜ୍ୟର ବିପର୍ଯ୍ୟୟ ଏବଂ ଏଥିପ୍ରତି ଜନସାଧାରଣଙ୍କ ଭିତରେ ଯେଭଳି ଏକ ଜାଗ୍ରତ ଜନମତ ସୃଷ୍ଟି ହେବା କଥା ତାହା ନ ହେବା ମଧ୍ୟ ବୋଧେ ଇତିହାସର ଚରମ ରସିକତା ବିଡ଼ମ୍ବନା କୋଟିଆରେ ଆନ୍ଧ୍ରର ସାଇଡ୍ ଇଫେକ୍ଟ ନିଜର ମାତୃଭାଷା ଭୁଲି ଯାଉଛନ୍ତି ପିଲା ଏପଟେ ସରକାରଙ୍କ ନିରବତାକୁ ନେଇ ବର୍ତ୍ତିଛି ବିଜେପି ଆନ୍ଧ୍ରର ଲୋଭନୀୟ ଅଫର ଯୋଗୁଁ ଆକର୍ଷିତ ହେଉଛନ୍ତି କୋଟିଆ ବାସିନ୍ଦା କଂଗ୍ରେସ ବି ସରକାରଙ୍କୁ କରିଛି କଡ଼ା ସମାଲୋଚନା ପିଲାଟା ଯେତେବେଳେ ତେଲୁଗୁ ପଢ଼ିବା ପାଇଁ ପ୍ରୋତ୍ସାହନ ପାଉଛି ସେ ସେଠିକି ପଳାଉଛି ଆମ ସରକାର କୌଣସି ପ୍ରକାର ଯୋଜନା କରୁନାହାନ୍ତି ଯେ ଆମ ପିଲାଟା କେମିତି ଭଲ ପାଠ ପଢ଼ିବ ତେଣୁ ଯେତିକି ଚିନ୍ତା ଓଡ଼ିଶା ସରକାର ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା କରିବା କଥା ସୀମାର ସୁରକ୍ଷା କରିବା କଥା ଓଡ଼ିଶା ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଚାହେଁ ଯେ ମୁଁ କ'ଣ କଲେ ମୋତେ ଅଧିକା ଭୋଟ୍ ମିଳିବ କେବଳ ମାନେ ଭୋଟ୍ ପାଇଁ ରାଜନୀତି କରନ୍ତି ଯଦି ତେଲୁଗୁ ପାଠ ହେଉଛି ପାଠପଢ଼ା ଓଡ଼ିଶାରେ ଏ ସରକାର କ'ଣ କରୁଛନ୍ତି ମୁଁ ତ ବୁଝିପାରୁନି ବିଜେଡ଼ି ସରକାର ଯଦି ନିର୍ଭରଦ୍ରଷ୍ଟା ଭାବରେ ରହିବେ କେତେ ଦିନ ପର୍ଯ୍ୟନ୍ତ ଆମେ ବସି ଚୁପ୍ ହୋଇକି ରହିଥିବୁ ଓଡ଼ିଶାବାସୀ ଅନ୍ୟ ରାଜ୍ୟରୁ ଲୋକମାନେ ଆସିକରି ଏଠି ଯଦି ଓଡ଼ିଶାରେ ଦଖଲ କରିନେବେ ଇଏ ଯଦି ଚୁପ୍ଚାପ୍ ହୋଇକି ବସିଥିବେ ଏଥିରୁ ଦୁଃଖର କଥା ଆଉ କିଛି ନାହିଁ ପରିତାପର ବିଷୟ ଏଇଟା ରାଜ୍ୟ ସରକାର ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଅତି ଶୀଘ୍ର ତା ଉପରେ ଆକ୍ସନ୍ ନିଅନ୍ତୁ ଅତି ଶୀଘ୍ର ଗୋଟେ ଟିମ୍ ଅଲ୍ ପାର୍ଟି ଟିମ୍ଟେ ଡକାଯାଉ କିଛି ଦିନ ତଳେ ଜଗନ୍ନାଥ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ କିଟ୍ ବାଣ୍ଟିଥିଲେ ଆନ୍ଧ୍ର ଅଧିକାରୀ ପୂର୍ବରୁ ମଧ୍ୟ ବାରମ୍ବାର ଆନ୍ଧ୍ର ଅଧିକାରୀ ଏପରିକି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା ମଧ୍ୟ କୋଟିଆରେ ଅନୁପ୍ରବେଶ କରି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ଅଧିକାରୀଙ୍କୁ ବାରମ୍ବାର ନାଲି ଆଖି ଦେଖାଇ ଧମକାଇଛନ୍ତି କୋଟିଆ ଦଖଲ ପାଇଁ ଆନ୍ଧ୍ରର ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ଚାଲିଥିବା ବେଳେ ହାତ ଟେକି ଦେଇଛନ୍ତି ଓଡ଼ିଶା ସରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଉତ୍କଳ ଦିବସରେ କୋଟିଆ ଯାଇ ଆନ୍ଧ୍ର ଅଧିକାରୀଙ୍କୁ ଗୋ ବ୍ୟାକ୍ ଆନ୍ଧ୍ର କହି ଘୋଡ଼ାଇ ଦେଇଥିଲେ କୋଟିଆ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପଡ଼ୋଶୀ ଆନ୍ଧ୍ର ଆମ ରାଜ୍ୟକୁ ଲୋଲୁପ ଦୃଷ୍ଟିରେ ଦେଖୁଛି ଆଜି ଆମେ 4.5 କୋଟି ଓଡ଼ିଆ ଆଣ୍ଠୁ ସିନେରୀ ଗାଁକୁ ଆମେ ଯାଇଥିଲେ ସେଇଠି ଆଜି ଜବାବ ଦିଆଯାଇଛି ଆନ୍ଧ୍ରକୁ ଓଡ଼ିଶା ତରଫରୁ ଗୋ ବ୍ୟାକ୍ ଆନ୍ଧ୍ର ଗୋ ବ୍ୟାକ୍ ଆନ୍ଧ୍ର ଓଡ଼ିଆ ଅସ୍ତୁତି ତୋକେ ଓଡ଼ିଆ ଆସି ଇଏ ହେଉଛି ବିବାଦୀୟ କୋଟିଆରେ ଶିକ୍ଷାର ବିକଳ ଚିତ୍ର ସୀମାରେ ସଙ୍କଟରେ ଓଡ଼ିଆ ଭାଷା ସଙ୍କଟରେ ଓଡ଼ିଆଙ୍କ ପରିଚୟ ବଡ଼ ପ୍ରଶ୍ନ ଭାଷା ସୁରକ୍ଷାର ଲୋକ ଦେଖାଣିଆ ପ୍ରୀତି ଆଉ କେତେ ଦିନ ଦେଖାଇବେ ରାଜ୍ୟ ସରକାର ହାତ ଟେକି ଦେଲେ କି ରାଜ୍ୟ ସରକାର କୋରାପୁଟ କୋଟିଆରୁ କୁନା ଖରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।